ଆଶ ପାଲଟିଛି ସାତ ସପନ। ଅଯୋଗ୍ୟଙ୍କୁ ମିଳୁଛି ଘର, ବାଦ ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ପୁରୀ ଗୋ ବ୍ଲକ ଦୁର୍ଗେଶ୍ୱର ଗାଁରେ। ଭଙ୍ଗା ମାଟିକାନ୍ଥ ଘରେ ଜୀବନ ବିତାଉଛନ୍ତି ବିଧବା ସଲିଳା ରାୟ। ଟିକିଏ ଜୋରେ ବର୍ଷା ହେଲେ ମାଟିକାନ୍ଥ ଭୁଶୁଡ଼ି ପଡ଼ିବାର ଭୟ ରହିଛି। ଘର ଭାଙ୍ଗିଲେ ଜୀବନ ମଧ୍ୟ ଯାଇପାରେ, ହେଲେ କ'ଣ ବା ଆଉ କରିବେ? ଏଇ ଭଙ୍ଗା ଘରକୁ ଛାଡ଼ିଦେଲେ ଆଉ କେଉଁଠି ବା ମୁଣ୍ଡ ଗୁଞ୍ଜିବେ? ସହାୟତା ପାଇଁ ଅନେକବାର ବିଡ଼ିଓ ଓ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ବି କେହି ଦୁଃଖ ଶୁଣୁଥିବା କହିଛନ୍ତି ସଲିଳା। ସରକାର କ'ଣ କରନ୍ତି? ଗରିବ ଗୁରୁବାର ତ ଆମେ ଏମିତି ଘଣ୍ଡିଆ ଘରେ ପଡ଼ୁଛୁ। ବାରମ୍ବାର ମୁଁ ବ୍ଲକ ଯାଇକିରି ତିନି ଥର ଫେରିକି ଆସିଲି ବ୍ଲକରୁ। ଗରିବ ଗୁରୁବାଙ୍କର କ'ଣ କରୁଛନ୍ତି ସେମାନେ? ଆଉ କହନ୍ତି ଆମେ ଗରିବ ଗୁରୁବାଙ୍କର ସବୁ କାମ କରୁଛୁ, ସମସ୍ତଙ୍କୁ ସାହାଯ୍ୟ କରୁଛୁ, ସବୁ ଇଏ କରୁଛୁ, କ'ଣ ସେମାନଙ୍କର କରନ୍ତି? ମୁଁ ତ ଖଣ୍ଡିଆ ଘରେ ଯେଉଁ ଘରେ ରହିଛି ସେଥିରେ ସାପ ବେଙ୍ଗ ସବୁ ବସା କରୁଛନ୍ତି। ମୁଁ ପଟେ ବେଙ୍ଗ ସାପ ରହିଲେ ମୁଁ ପଟେ କରେ ଶୋଉଛି, ଆଉ ଗରିବ ଗୁରୁବାଙ୍କୁ କ'ଣ ସେମାନେ ସାହାଯ୍ୟ କରୁଛନ୍ତି ବସିକିରି? ଘରର ଚାରିପଟ ଫାଟି, ଏ ଯେଉଁ ବର୍ଷା ଲଗାଣ ବର୍ଷା 15-20 ଦିନ ହେଲାଣି ହେଉଛି, ଘର ଚାରିପଟ ଫାଟି ପୁରା ଆମେଲା କରିଛି। କେତେବେଳେ କ'ଣ ଅଘଟଣ ଘଟିବ ସେଥିପାଇଁ ଆମେ କିଛି ବି ଜାଣିପାରୁନୁ। ଆ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିବ କ'ଣ ନାହିଁ, ଆମେ ବି ଯେତେ ଲୋକଙ୍କୁ ଯାହା କହିଚାଲିଛୁ କେହି କିଛି ସାହାଯ୍ୟ ସହାନୁଭୂତି କିଛି ବି ହେଇନି। ଯେ କେଉଁ ମତରେ କ'ଣ ହବ ଯାହାକି ଆମେ ରାତି ପାଇଲେ ହୁଏତ ଶୈଳାରାକୁ ନ ପାଇପାରୁ, ଏଭଳିଆ ଅଦାନନୀୟ ଅବସ୍ଥାରେ ଅଛି। ହୁଏତ ତାପରେ କେତେବେଳେ କାନ୍ଥ ବି ପଡ଼ିପାରେ। ପ୍ରଶାସନ ଏହା କହିବ କୌଣସି ପ୍ରକାର ଯଦି ଏମିତି ଶୈଳା ରାୟକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିବ ତାହେଲେ ଆମେ କିଛି ଉପକୃତ ହବ। ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର। ରାଜ୍ୟ ସରକାରଙ୍କ ଏହି ସ୍ଲୋଗାନର ବାସ୍ତବତା ଏହି ଚିତ୍ର ହିଁ ବୟାନ କରୁଛି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଗୋ ବ୍ଲକରେ ଏମିତି ଅନେକ ହିତାଧିକାରୀ ଅଛନ୍ତି ଯାହାଙ୍କ ପାଇଁ ପକ୍କା ଘର ସାତ ସପନ ପାଲଟିଛି। ଏନେଇ ଗୋ ବିଡିଓଙ୍କୁ ଯୋଗାଯୋଗ କରିଥିବା ବେଳେ ସେ ଘଟଣା ସମ୍ପର୍କରେ ଜାଣିନଥିବା କହିବା ସହ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେ ରିଗାର୍ଡିଂ ତ କୌଣସି ଅଭିଯୋଗ ମୋ ହସ୍ତଗତ ହେଇନାହିଁ, କିନ୍ତୁ ଆପଣମାନଙ୍କ ଠାରୁ ଯାହା ମୁଁ ଇନଫର୍ମେସନ୍ ପାଉଛି ଯେ ତାଙ୍କ ପାଖରେ ଘର ନାହିଁ, କିନ୍ତୁ ଫନି ପରେ ବହୁତ ଲୋକ ଆଫେକ୍ଟେଡ୍ ହେଇଥିଲେ, ସେମାନଙ୍କର ଘର ବି ଭାଙ୍ଗିରୁଜି ଯାଇଛି। ତ ମେ ବି ସେ ଏନ୍ଲିଷ୍ଟେଡ୍ ହେଇଥିବେ, ଯେତେବେଳେ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଘର ଯୋଗାଇ ଦିଆଯିବ, ନିଶ୍ଚିତ ଭାବରେ ଆମେ ତାଙ୍କୁ କଭର କରିବୁ। ଗୋଟିଏ ପଟେ ସରକାରୀ ଯୋଜନା ବାଟବଣା ହେଉଥିବା ବେଳେ ଅନ୍ୟପଟେ ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର। ଯଦି କୌଣସି ଅଘଟଣ ଘଟେ ତେବେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। କେବେ ଏହି ବିଧବାଙ୍କ ଦୁଃଖ ସରକାରଙ୍କ କାନରେ ପଡ଼ୁଛି ଦେଖିବାକୁ ଅପେକ୍ଷା। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତ, ଅର୍ଗସ ନ୍ୟୁଜ୍।